ଆଜି ଦ୍ୱିତୀୟ ସମ୍ବାଦଟା ଯେହେତୁ ହିନ୍ଦୁ ସମ୍ପ୍ରଦାୟ ପୂଜା ରହିବ, ଲୋକଙ୍କର ଗୋଟେ ରହିଛି ଯେ ସେ ଶିବ ବାବା ନିଶ୍ଚୟ ସକାଳୁ ସକାଳୁ ରହିଛି ମଧ୍ୟ ವಂದೇ ಪನ್ನಗ ಭೂಷಣ ಮೃಗಹಣ ವಂದೇ ಪಶುನಾಂ ಪತಿಂ ವಂದೇ ಸೂರ್ಯ ಸಾಂಕ ವನ್ಹಿನಯ ವಂದೇ ಮುಕುಂದ ಪ್ರಿಯಂ ವಂದೇ ಭಕ್ತಜನ ಆಶ್ರಯಂ ಚ ವರದಂ ವಂದೇ ಶಿವಂ ಶಂಕರಂ. ಆಜಿ ಶ್ರಾವಣ ಮಾಸ ದ್ವಿತೀಯ ಸೋಮವಾರ ಭಕ್ತರ ಪ್ರಬಲ ಜನಸಮಾಗಮ ರಹಿಛಿ. ಸಕಾಳು ಬೋಲ ಬಾಬಾಙ್କର ବିଷୟ କଲେ, ତାପରେ ଏବେ ସାଧାରଣ ଭକ୍ତ ନିତ୍ୟ ଭକ୍ତ ସେମାନଙ୍କର ଅଭିଷେକ ହେଲା. ଏବେ ଭଗବାନଙ୍କର ରାଜରାଜେଶ୍ୱର ବିଷୟ ଭୋଗ ବାଟେ ଏବେ ଦଶଟା ହେଲାଣି, ଏବେ ଭକ୍ତ ଟିକେ ଖୋଲିଲେ. ଶ୍ରାବଣ ମାସ ହେଉଛି ଶିବ ମାସ. ଶିବ ମାସରେ ଶିବ ହେଉଛନ୍ତି ଅଭିଷେକ ପ୍ରିୟ. ସେ ଜଳାଭିଷେକ ଜଳ ଅଭିଷେକ ସେ ତୃପ୍ତ ଆଶୁତୋଷ ଭାଇ ପାଣି ଆଣିକି ଶିବଙ୍କୁ ଯଦି ଅଭିଷେକ କରିବ ଆମର ମନରେ ଯାହା ଭାବୁଥିଲା ତେବେ ତାହା ସିଦ୍ଧି ଶିବଙ୍କର ଆଶୀର୍ବାଦ ତାହା ସିଦ୍ଧ ହେବ. ପ୍ରତ୍ୟେକ ସୋମବାରେ ମନ୍ଦିରକୁ ଆସିକି ଏଠି ପୂଜା ପାଠ ଭଲ ହୁଏ. ମହାଦେବଙ୍କର ବାରରେ ଏଠି ପାଣି ଚଢ଼େଇକିରି ମନସ୍କାମନା ଆଜି ଶ୍ରାବଣ ମାସର ତୃତୀୟ ସୋମବାର. ଆଉ ଏଇ ଶ୍ରାବଣ ମାସରେ ଭକ୍ତମାନେ ଜଳ ଲାଗି କଲେ ସେମାନଙ୍କର ମନସ୍କାମନା ପୂରଣ ହେବ ବୋଲି କଥା ରହିଛି. କାରଣ ଆଜି ବହୁତ ଭକ୍ତ ଏଠାରେ ସମାଗମ ହୋଇଛନ୍ତି, ମୁଁ ବି ଟିକେ ଆସିଥିଲି। महादेव को करवा रहे हैं, हम आगे को जीव।